ସେରୁ ବୁଲିବା ପାଇଁ ଯାଇଥିଲା। ସେରୁ ବୁଲାବୁଲି କରୁ କରୁ ଗୋଟେ ଭୂତ ମରୁଭୂମିରେ ପଶିଗଲା। ସେରୁ ଚାଲି ଚାଲି ବହୁତ ଆଗକୁ ପଳାଇଲା। କିନ୍ତୁ ଇଏ କ'ଣ, ସେରୁକୁ ଏତେ ଜୋରରେ ଭୋକ ଲାଗିଲା। ସେରୁ ଭୋକ ସହିପାରିଲା ନାହିଁ। ଆଗରେ ତାକୁ ଏକ କାକ୍ଟସ୍ ଦେଖାଦେଲା। ସେରୁ ଭୋକ ସହି ନ ପାରି ସେ କାକ୍ଟସ୍କୁ କାଟି ଖାଇଲା ଏବଂ ଗୋଟେ ଟେଣ୍ଟ କରି ସେରୁ ତା ଭିତରେ ଶୋଇଲା। ଏହି ସମୟରେ ସେରୁ ବହୁତ ଡରାବନା ସ୍ୱପ୍ନ ଦେଖିଲା। ସେରୁ ଉଠି ପଡ଼ିଲା, କିନ୍ତୁ ହଠାତ୍ ଭୂତୁଣୀ ବହୁତ ସାରା ପୋକଙ୍କୁ ନେଇ ସେରୁ ଉପରେ ଆକ୍ରମଣ କରିବାକୁ ଲାଗିଲା। ସେରୁ ବହୁତ ଡରିଗଲା, କ'ଣ କରିବ ଜାଣିପାରିଲା ନାହିଁ। ସେରୁ ମୁଣ୍ଡରେ ଆଇଡିଆ ଆସିଲା। ସେ ନିଆଁ ଜାଳିଲା, ସବୁ ପୋକ ମରିଗଲେ। ଭୂତୁଣୀ ବହୁତ ଜୋରରେ ରାଗିଗଲା ଏବଂ ସେରୁକୁ ଖଣ୍ଡା ଧରିକି ତଡ଼ିବା ପାଇଁ ଲାଗିଲା। ସେରୁ ଡରିଗଲା, ସେ ଟେଣ୍ଟ ଭିତରକୁ ପଳାଇଲା। କ'ଣ କରିବ ଭାବିପାରିଲାନି। ତା ବ୍ୟାଗ୍କୁ ବହୁତ ଜୋରେ ଖୋଜିଲା, କାଳେ କିଛି ମିଳିଯିବ। କିନ୍ତୁ ଲାଷ୍ଟକୁ ମିଳିଗଲା। ସେରୁକୁ ତା ବ୍ୟାଗ୍ ଭିତରେ ହନୁମାନଙ୍କର ଫଟୋ ମିଳିଲା। ସେ ଫଟୋ ବାହାର କଲା ଏବଂ ଜୋରରେ ଚିଲେଇକି ହନୁମାନ ଚାଳିଶା ପଢ଼ିବାକୁ ଲାଗିଲା। ଏହି ସମୟରେ ଭୂତୁଣୀ ଡରି ପଳାଇଲା। ସକାଳ ହେଲା। ସେରୁ ସାଙ୍ଗ କିଟୁ ସେରୁ ପାଖକୁ ଆସିଲା। ସେ ସେରୁକୁ ପାଣି ଏବଂ ଖାଇବାକୁ ଦେଲା ଏବଂ ଜୟ ହନୁମାନ କହି ଦୁଇଜଣ ଘରକୁ ଗଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କମେଣ୍ଟ ସେକ୍ସନରେ ଜୟ ହନୁମାନ ଲେଖିବାକୁ ଭୁଲିବେ ନାହିଁ।